ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବାଇଁଶିଆ ପଞ୍ଚାୟତର କଙ୍କା ଗ୍ରାମରେ ବିଗତ 2 ମାସ ତଳେ ବନ୍ୟାରେ ଧୋଇଯାଇଥିବା ମୁଖ୍ୟ ରାସ୍ତାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ଜିଲ୍ଲାପାଳ, ବିଧାୟକ, ସାଂସଦ, ବିଡିଓ ଓ ସରପଞ୍ଚ ସମସ୍ତଙ୍କୁ ଗୁହାରି କରିଥିଲେ ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ସମସ୍ତେ ସେହି ଗୋଟିଏ ପ୍ରତିଶ୍ରୁତି ଦେଇଥିଲେ, ଖୁବ୍ ଶୀଘ୍ର ତୁମ ଅସୁବିଧାର ସମାଧାନ କରାଯିବ। ହେଲେ ଏହା ଭିତରେ 2 ମାସ ବିତି ଯାଇଥିଲେ ମଧ୍ୟ ଗ୍ରାମର ମୁଖ୍ୟ ରାସ୍ତା ପାଇଁ ପ୍ରଶାସନ ପକ୍ଷରୁ କୌଣସି ପ୍ରକାରର ବ୍ୟବସ୍ଥା କରାଯାଇ ନାହିଁ। ସୁବିଧା ଅସୁବିଧା ସମୟରେ ମୋଟର ସାଇକେଲଟିଏ ଯିବା ଭଳି ରାସ୍ତାଟିର ଅବସ୍ଥା ନାହିଁ। ଏପରିକି ଜରୁରୀକାଳୀନ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ ଆମ୍ବୁଲାନ୍ସ ଆସିଲେ ଗାଁ ଭିତରକୁ ପ୍ରବେଶ କରିପାରୁନାହିଁ। ଶେଷରେ ଗାଁର କିଛି ଯୁବଗୋଷ୍ଠୀ ବାଧ୍ୟ ହୋଇ କେବଳ ଚଲା ବାଟଟିଏ ତିଆରି କରିଥିବାର ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା କେବେ ଏହି କଙ୍କା ଗ୍ରାମ ଉପରେ ପ୍ରଶାସନର ଦୃଷ୍ଟି ପଡ଼ିବ, ଆଉ ଗ୍ରାମବାସୀଙ୍କ ମୁଖ୍ୟ ସମସ୍ୟା ଦୂର ହେବ। ଗନ୍ଦିଆରୁ ଅସିତ କୁମାର ମହାନ୍ତିଙ୍କ ରିପୋର୍ଟ, କାମିଆବ ଟିଭି।